ନମସ୍କାର। ଆଜି ଆମେ ପଢ଼ିବା ପିଆଜେଟଙ୍କର କଗ୍ନିଟିଭ୍ ଡେଭଲପମେଣ୍ଟ ଥିଓରି। ମୁଁ ଆପଣମାନଙ୍କୁ ଅଲରେଡ଼ି କହିଥିଲି, ଡେଭଲପମେଣ୍ଟର ତିନିଟା ଡୋମେନ୍ ଅଛି: physical, cognitive and socio emotional domain. Cognitive କହିଲେ, କଗ୍ନିଟିଭ୍ କାପାସିଟି କହିଲେ ଆମେ ବୁଝୁ the thinking capacity of a children. ତ ପିଆଜେଟ୍ କ'ଣ କଲେ? ଗୋଟେ ପିଲାଟି କେମିତି ଚିନ୍ତା କରୁଛି, ଆଉ ଛୋଟବେଳେ ତାର ଚିନ୍ତାର ଶୈଳୀ କେମିତି, ବଡ଼ ହେଲା ପରେ ତା ଚିନ୍ତାର ଶୈଳୀ କେମିତି, ଆଉ ସେଇ ଛୋଟବେଳୁ ବଡ଼ ହେବା ପର୍ଯ୍ୟନ୍ତ ତାର ଚିନ୍ତାରେ କି କି ପରିବର୍ତ୍ତନ ହେଉଛି, ୟାକୁ ସବୁ ନେଇକି ସେ ଗୋଟେ ଥିଓରି ଦେଇଥିଲେ, ଯାହାକୁ କି ଆମେ ପିଆଜେଟ୍ସ କଗ୍ନିଟିଭ୍ ଡେଭଲପମେଣ୍ଟ ଥିଓରି ବୋଲି କହୁ। ପିଆଜେଟ୍କୁ ଆମେ ଫାଦର ଅଫ୍ ଚାଇଲ୍ଡ ସାଇକୋଲୋଜି ବୋଲି କହୁ। କ'ଣ ପାଇଁ? କାରଣ ତାଙ୍କ ପୂର୍ବରୁ ଯେଉଁମାନେ ସବୁ ସାଇକୋଲୋଜିରେ ରିସର୍ଚ୍ଚ କରିଥିଲେ, ସେମାନେ ଆକ୍ଚୁଆଲ ପର୍ସନମାନଙ୍କୁ ନେଇକି ରିସର୍ଚ୍ଚ କରୁନଥିଲେ, ସେମାନେ ଆନିମଲ୍ସମାନଙ୍କୁ ନେଇ ରିସର୍ଚ୍ଚ କରୁଥିଲେ ଆଉ ସେ ଫାଇଣ୍ଡିଙ୍ଗସଟାକୁ ସେ ଲୋକମାନଙ୍କ ଉପରେ ଆପ୍ଲାଏ କରୁଥିଲେ। କିନ୍ତୁ ପିଆଜେଟ୍ for the very first time ସେ କ'ଣ କଲେ? ପ୍ରକୃତରେ ଛୋଟ ପିଲାମାନଙ୍କୁ ନେଇକି ରିସର୍ଚ୍ଚ କଲେ ଆଉ ତାଙ୍କ ଫାଇଣ୍ଡିଙ୍ଗସକୁ ଗୋଟେ ଥିଓରି ଆକାରରେ ଦେଲେ। ତ ୱାନ୍ ବାଇ ୱାନ୍ ଆମେ ଜାଣିବା ତାଙ୍କ ଥିଓରିରେ କ'ଣ ସବୁ ଅଛି। ତ ପିଆଜେଟଙ୍କର ଥିଓରି ଜାଣିବା ପାଇଁ ଆପଣଙ୍କୁ ଗୋଟେ ଭେରି ଇମ୍ପୋର୍ଟାଣ୍ଟ ଟର୍ମ ଜାଣିବାକୁ ପଡ଼ିବ, ସ୍କିମା କ'ଣ। ସ୍କିମା ଆପଣଙ୍କୁ ଚାଇଲ୍ଡ ସାଇକୋଲୋଜିରେ ବହୁତ ଥର ଫେସ୍ କରିବା ପାଇଁ ପଡ଼ିବ ଏ ୱାର୍ଡ଼ଟା। ତ ଏଇଟା ବହୁତ ବେସିକ୍ ଜିନିଷ, ଆପଣଙ୍କୁ ବୁଝିବାର ଅଛି। ଦେଖନ୍ତୁ, ସ୍କିମା କହିଲେ ଆମେ ବୁଝୁ structure of knowledge in our brain. ଆମ ବ୍ରେନ୍ ଭିତରେ ନଲେଜର ଛୋଟ ଛୋଟ ଷ୍ଟ୍ରକ୍ଚରକୁ ଆମେ ସ୍କିମା ବୋଲି କହୁ। ଏକ୍ଜାମ୍ପଲରୁ ବୁଝିବା। ମୁଁ ଆପଣଙ୍କୁ ଯଦି ଏଇ ଘଣ୍ଟାଟା ଦେଖେଇବି, ମୁଁ ଆପଣଙ୍କୁ ପଚାରିବି ଏଇଟା କ'ଣ, ଆପଣ କହିବେ ଏଇଟା ଗୋଟେ ୱାଚ୍। ମୁଁ ଆପଣଙ୍କୁ ଯଦି ଏଇ ବୁକ୍ଟା ଦେଖେଇବି, ଦେନ୍ ଆପଣ କହିବେ ଏଇଟା ହେଉଛି ଗୋଟେ ବୁକ୍। ଆପଣ ବୁକ୍କୁ ୱାଚ୍ ବୋଲି କହିବେନି ବା ୱାଚ୍କୁ ବୁକ୍ ବୋଲି କହିବେନି, କାରଣ ଆପଣଙ୍କ ବ୍ରେନ୍ରେ ଏ ଦୁଇଟି ଅବଜେକ୍ଟର ସ୍କିମା ଅଲରେଡ଼ି ପ୍ରିପେୟାର୍ଡ ହେଇକି ଅଛି। ସେମିତି ଆପଣ ଗୋଟେ ଅନନୋନ୍ ପର୍ସନକୁ ଦେଖିଲେ ସିଏ କିଏ ବୋଲି ଆପଣ କହିପାରିବେ ନାହିଁ। କିନ୍ତୁ ଯେତେବେଳେ ଯେକୌଣସି ଲୋକକୁ ଆପଣ ଚିହ୍ନିଛନ୍ତି, ଆପଣଙ୍କୁ ପଚରାଯିବ ଇଏ ଲୋକଟି କିଏ, ଦେନ୍ ଆପଣ ତା ବିଷୟରେ ଡିଟେଲ୍ସ ଇନଫର୍ମେସନ୍ ଯାହା ବି ଆପଣ ଜାଣିଥିବେ, ଆପଣ କହିଦେଇପାରିବେ, କାରଣ ସେ ଲୋକ ବିଷୟରେ ନଲେଜ ଆପଣଙ୍କର ନଥିଲା, ଯିଏକି ଅନନୋନ୍ ପର୍ସନ୍, ଆଉ ଏ ଲୋକ ବିଷୟର ଛୋଟ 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 ନଲେଜ ଆପଣଙ୍କ ବ୍ରେନ୍ରେ ଅଲରେଡ଼ି ରହିଛି। ତ ଏଇ ଯେଉଁ ନଲେଜର ଷ୍ଟ୍ରକ୍ଚର ଗୁଡ଼ାକୁ ଆମେ ସ୍କିମା ବୋଲି କହୁ। ତ ପିଆଜେଟ୍ କହିଲେ, ଗୋଟେ ପିଲା ଛୋଟବେଳୁ ବଡ଼ ହେଲା ପର୍ଯ୍ୟନ୍ତ ସେ ଡିସ୍ ଇକ୍ୱିଲିବ୍ରିୟମ୍ ଷ୍ଟେଜ୍ରୁ ଇକ୍ୱିଲିବ୍ରିୟମ୍ ଷ୍ଟେଟ୍ ଆଡ଼କୁ ଗତି କରେ। ଡିସ୍ ଇକ୍ୱିଲିବ୍ରିୟମ୍ ମାନେ ଗୋଟେ ଷ୍ଟେଟ୍ ଅଫ୍ କନଫ୍ୟୁଜନ୍। ଛୋଟ ଥିଲାବେଳେ ସେ କିଛି ବୁଝିପାରେ ନା। ଆଉ ଇକ୍ୱିଲିବ୍ରିୟମ୍ କହିଲେ ପିକ୍ ମ୍ୟାଚୁରିଟି, ଯେଉଁ ଜାଗାରେ କି ତାର ଥିଙ୍କିଂ କାପାସିଟି ଫୁଲି ଡେଭଲପଡ୍ ହେଇସାରିଥାଏ ଆଉ ସିଏ ସବୁ ଜିନିଷକୁ ଠିକ୍ ଭାବରେ ବୁଝିପାରୁଥାଏ, ଏମିତିକି ଆନାଲିସିସ୍ ଡି ଆନାଲିସିସ୍ ବି କରିପାରୁଥାଏ। ତ ଏଇ ଯେଉଁ ଡିସ୍ ଇକ୍ୱିଲିବ୍ରିୟମ୍ରୁ ଇକ୍ୱିଲିବ୍ରିୟମ୍ ଆଡ଼କୁ ଗତି କରିବାର ବହୁତ ଗୁଡ଼ିଏ ଷ୍ଟେଜ୍ ଅଛି ଆଉ ତାର ବ୍ରେନ୍ର ଷ୍ଟ୍ରକ୍ଚରରେ ବହୁତ ଗୁଡ଼ିଏ ମଡ଼ିଫିକେସନ୍ ବି ହୁଏ। କ'ଣ କେମିତି, ମୁଁ ଆପଣଙ୍କୁ ଗୋଟେ ଏକ୍ଜାମ୍ପଲ୍ ବୁଝେଇବି। ଗୋଟେ ଛୋଟ ପିଲାଟେ ଯେତେବେଳେ ତାକୁ ତା ବାପା ମା ଆଣିକି ଗୋଟେ ବଲ୍ ଦେବେ, ସେ କ'ଣ କରିବ? ସେ ବଲ୍ଟାକୁ ପ୍ରଥମେ ଖାଇବା ପାଇଁ ଚେଷ୍ଟା କରିବ, କାରଣ ତା ପୂର୍ବରୁ ସେ କେବଳ ଜାଣିଛି ମୋତେ ଭୋକ ହେଲେ ମୁଁ ଖାଏ, ତ ଯେକୌଣସି ଜିନିଷ ମୋ ଆଖି ଆଗକୁ ଆସିବ ମୁଁ ତାକୁ ଖାଇବି। ତ ସେ କ'ଣ କରିବ? ସେ ବଲ୍ଟାକୁ ଖାଇବାକୁ ଚେଷ୍ଟା କରିବ। କିନ୍ତୁ ସେ ଯେତେବେଳେ ଖାଇବ, ସେଇଟା ସେ ବଲ୍ଟା ଯେହେତୁ ଟାଣ ହେଇଥିବ, ସେ ଖାଇପାରିବନି, ତାକୁ ଟିକେ ପିତା ପିତା ବି ଲାଗିପାରେ। ତ ସେ କ'ଣ ହବ? ସେ ତାକୁ ଫୋପାଡ଼ି ଦବ। ସେ କହିବ କି ନା, ଏଇଟା ମୋ କାମର ଜିନିଷ ନୁହେଁ। ତାପରେ ସେ ତା ବାପା ମା ତାକୁ କ'ଣ କରିବେ? ସେ ବଲ୍ଟାକୁ ଏମିତି ପକେଇକି ଦେଖେଇବେ, କହିବେ କି ନାଇଁ, ଏଇଟା ଖାଦ୍ୟ ଜିନିଷ ନୁହେଁ, ଏଇଟା ହେଉଛି ବଲ୍। ତ ସେ ବୁଝିବ କି ଠିକ୍ ଅଛି, ଏମିତି ଗୋଟେ ଧଳା କଲର୍ର ଯୋଉଟା ଦେଖାହେଉଛି ଆଉ ଗୋଲିଆ ହେଇଥିବ, ଏଇଟା ହେଉଛି ବଲ୍, ଏଇଟା ଗୋଟେ ଖେଳିବା ଜିନିଷ। ତ ସପୋଜ ଦିନେ ତା ବାପା ମା ଅଣ୍ଡା ଆଣିକି ରଖିଥିବେ ଘରେ, ତ ସେ କ'ଣ କରିବ? ଯେତେବେଳେ ଅଣ୍ଡାକୁ ଦେଖିବ, ସେ କହିବ ଏଇଟା ବି ଧଳା ଦେଖାହେଉଛି ଆଉ ଏଇଟା ବି ଗୋଲ, ତ ଏଇଟା ବି ବଲ୍ ହେଇଥିବ। ତ ସେ କ'ଣ କରିବ? ଅଣ୍ଡାକୁ ଏମିତି ପକେଇବାକୁ ଆରମ୍ଭ କରିବ। ତ ଅଣ୍ଡା କ'ଣ ହବ? ଯେତେବେଳେ ଫାଟିଯିବ, ତା ଦେହରୁ କିଛି କିଛି ୟେଲୋ କଲର୍ର ଜିନିଷ ବାହାରିବ, ସେ କହିବ ଏଇଟା ତ ବଲ୍ ନୁହେଁ, ତାହେଲେ ମୁଁ ଯାହା ଜାଣିଥିଲି ସେଟା କ'ଣ ଭୁଲ? ତ ତା ବାପା ମା ତାକୁ ପୁଣି ବୁଝେଇବେ କି ନାଇଁ, ସବୁ ଧଳା ଦେଖାଯାଉଥିବା ଜିନିଷ ଏମିତି ଅଣ୍ଡା ନୁହେଁ, ବଲ୍ ନୁହେଁ, ଆଉ ତ ଏଟା ହେଉଛି ଗୋଟେ ଖାଇବା ଜିନିଷ। ତ ଏବେ ତା ବ୍ରେନ୍ରେ ବଲ୍ ଆଉ ଅଣ୍ଡାକୁ ନେଇକି ଦୁଇ ପ୍ରକାର ସ୍କିମା। ଫାଷ୍ଟ ସେ ଜାଣିଲା ଧଳା ଦେଖାଯାଉଥିବା ଜିନିଷ ଆଉ ଯୋଉଟା କି ଗୋଲ ହେଇଥିବ, ସେଇଟା ହେଉଛି ବଲ୍। କିନ୍ତୁ ଯେତେବେଳେ ସେ ଅଣ୍ଡାକୁ ଦେଖିଲା ଆଉ ଅଣ୍ଡା ସହିତ ଏକ୍ସପେରିମେଣ୍ଟ କରିକି ଦେଖିଲା, ସେତେବେଳେ ସେ ଜାଣିଲା ନା ସବୁ ଧଳା ଦେଖାଯାଉଥିବା ଜିନିଷ ଆଉ ସବୁ ଗୋଲ ଦେଖାଯାଉଥିବା ଜିନିଷ ସେମାନେ ବଲ୍ ନୁହନ୍ତି। ଏଇ ଜିନିଷକୁ ପିଆଜେଟ୍ ନାଁ ଦେଲେ ଆକୋମୋଡେସନ୍। ଆକୋମୋଡେସନ୍ କ'ଣ? ଗୋଟେ ପିଲା ନୂଆ ନୂଆ ନଲେଜ ଗେନ୍ କରିବା ଆଉ ଏକ୍ଜିଷ୍ଟିଂ ନଲେଜକୁ ମଡିଫାଏ କରିବାକୁ କୁହାଗଲା ଆକୋମୋଡେସନ୍। ଆଉ ଆସିମିଲେସନ୍ ହେଉଛି କ'ଣ? ଯେଉଁ ନଲେଜ ତା ପାଖରେ ଅଛି ସେ ନଲେଜରେ ନୂଆ ନୂଆ ଜିନିଷ ସବୁ ଆଡ୍ କରିବାକୁ କୁହାଗଲା ଆସିମିଲେସନ୍।